ववतु शनौ भुनक्तु सवीर्यं करवावहे तेजस्विनावधीतमस्तु मा विदुषावहे। ॐ शान्तिः शान्तिः शान्तिः। सुरेश कुमार महापात्र, भारतीय योग संस्थान, ओडिशा प्रांत मुख्य, आपण मानक आज योग प्राणायाम कार्यक्रम स्वागत करुच्ची। मो सहित मध्य आज योग प्रदर्शन करने भौणी प्रज्ञा पटनायक एठारे उपस्थित अछंती। आज आम आपण मानक प्रदर्शन करवाई जाऊ गोटे ठिया हवा आसन जार नाम होउची अर्धचंद्रासन। यही आसन को करने भौणी प्रज्ञा आसन उपरे ठिया हो जातु। यही आसन नाम अर्धचंद्रासन होवार कारण होउची आपण देखिथिबे प्रभु शिवंकर मुंडरे मस्तक उपरे अर्धचंद्र शोभा पाउछंती। तेणु यही आसनटी ठीक अर्धचंद्र सदृश होउथिबारु एहार नाम होउची अर्धचंद्रासन। यही आसनटी कले विशेष भावरे आमर जो अंतनाली अछि जाहाकु आमे क्षुद्र अंत्र एवं बृहत अंत्र बोली कहुचे, स्मॉल इंटेस्टाइन लार्ज इंटेस्टाइन, एथिरे एक्टिव होइथाय। कारण टाणी हवा आसन एटा जहाँ फल इंटेस्टाइन अंतनाली संपूर्ण भाव एक्टिव हवा फल आमर जिते पुणा कब्ज थिले दूर होता है, कोष्ठकाठिन्य दूर हो पार। आहरी अनेक लाभ अच्छी आम प्रथम ये आसन को देखा। भौणी प्रज्ञा आपण को प्रदर्शन करुँचे आसन उपर ठिया हो जाणी दुई पाद को एकाठी मिसई दिंतु। पूरा पाद मिसब, दुईटी पाद मिस रु हाथ देह सहित लग रंगुठी गुड़ को मिसई रखे। दुई हाथ को बाम को डाण को कर धीरे धीरे ऊपर को उठातु। हाथ पूरा सीधा करके उठेबे, कहुनी सीधा रुई हाथर पापुली एकाठी मिसी रुई हाथर बाहू कानस्त लग रूरा प्रणाम मुद्रा रही है। एबे श्वास भरी पिठी सहित दुई हाथ को ऊपर को टाणतु, पूरा मेरुदंड सहित ऊपर टाणी श्वास को भितर रखी धीरे धीरे डाहाण को झुकंतु। आग को पछ को झुकबे नी, केवल डाहाण को झुकबे। बाहू कानस्त लग रही, हाथ सीधा रही। केवल जो मान किसी प्रोब्लेम अच्छी श्वास रुकी पारे से नॉर्मल श्वास भी करें। श्वास भरी आम एबे तल को रही, तल को वर्तमान श्वास को छाड़ी धीरे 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 ऊपर को उठातु। पूरा सीधा हिजबा परे श्वास को नॉर्मल करी सही पोजीशन ने रुहंतु। देखो आम तो गोटे साइड के झुकुचे आम देहटी पूरा अर्धचंद्र भली होची, तेणु या ना से अर्धचंद्रासन कराई। एबे आम डाहाण पटे करथिले, वर्तमान आम यही आसनटी को पुणी बाम पटु करिवा, किंतु फेरी आसला परे एबे वर्तमान से श्वास को नॉर्मल करके रही, श्वास स्वाभाविक। पुणी आउ थरे श्वास को धीरे धीरे भरिबे, श्वास को भरंतु पूरा पूरा भरिबे। पूरा श्वास भरी जा परे श्वास को भितरे रखी धीरे धीरे आपण बाम पटु को झुकंतु। बाहू कानस्त लग रही, पापुली मिसी रही, हाथ सीधा रहिबो, आग को बा पछ को झुकबे नी, केवल बाम पाख को झुकबे, बाम पटु को आपण झुकबे। देखंतु एथेरे मेरुदंड आमर केते फ्लेक्सिबल होउची एवं मेरुदंडर उभय पाखर थिबा स्नायु गुड़िक एथिरे संपूर्ण भाव में आक्टिव हो प्रभावित होउची। या फल मेरुदंड जनित जिते प्रकार असुविधा धीरे धीरे दूर हो पार।
ଯେତେବେଳେ ପୂର୍ଣ୍ଣ ସ୍ଥିତିରେ ଆପଣ ଏମିତି ରହୁଛନ୍ତି ସେଠି ଶ୍ୱାସକୁ ଆପଣ ନର୍ମାଲ କରିପାରିବେ, ସ୍ୱାଭାବିକ କରିକି ରହିବେ। କାରଣ ଶ୍ୱାସ ଭରିକି ଟାଣିଲେ, ଶ୍ୱାସ ରୁକିକିରି ଭିତରେ ରଖିକିରି ଶ୍ୱାସକୁ ଆପଣଙ୍କର ଝୁକିଲେ ଏବଂ ପୁରା ଝୁକିଗଲା ପରେ ଶ୍ୱାସକୁ ନର୍ମାଲ କରି ରହିବେ। ଆଉ ପୂର୍ଣ୍ଣ ସ୍ଥିତିରେ ରହିବାରେ ହିଁ ପ୍ରକୃତର ଆସନର ଆମକୁ ମୁଖ୍ୟ ଲାଭ ମିଳିଥାଏ। ଏବେ ଶ୍ୱାସକୁ ଛାଡ଼ିକି ଧୀରେ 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 ଉପରକୁ ଉଠନ୍ତୁ। ଆପଣଙ୍କର ବାହୁ କାନସ୍ଥ ଲାଗି ରହିଥିବ, ପାପୁଲି ମିଶି ରହିଥିବ ଏବଂ ଧୀରେ ଧୀରେ ଉପରକୁ ଉଠି ପୁରା ସିଧା ଆସିଯିବେ। ପୁରା ସିଧା ଆସିଯିବା ପରେ ଧୀରେ ଧୀରେ ଦୁଇ ହାତକୁ ଶ୍ୱାସକୁ ନର୍ମାଲ କରିକି ଦୁଇ ହାତକୁ ବାଁକୁ ଡାହାଣକୁ କରିକି ପାପୁଲିଟି ଆସନ ଆଡ଼କୁ ରଖିକିରି ଫେରେଇ ଆଣନ୍ତୁ। ଆସ୍ତେ ଆସ୍ତେ ଫେରେଇ ଆଣିବେ। ବହୁତ ସୁନ୍ଦର ଭାବରେ ଆମର ପ୍ରଜ୍ଞା ଭଉଣୀ ଆସନକୁ ପ୍ରଦର୍ଶନ କରୁଛନ୍ତି, ଅର୍ଦ୍ଧଚନ୍ଦ୍ର ଆସନ। କାରଣ ଯେତେ ଧୀରେ କରିବେ ସେଥିରେ ଆପଣଙ୍କର ବେଶୀ ଲାଭ ମିଳିବ। ଏଠି ଦେଖନ୍ତୁ ଛାତି ଚଉଡ଼ା ହେବ ଆମର ଏବଂ ନିତମ୍ବରେ ଯେଉଁ ଚର୍ବି ବଢ଼ିଯାଉଛି ସେ ନିତମ୍ବର ଚର୍ବି ବି ଦୂର ହେବ ଅର୍ଦ୍ଧଚନ୍ଦ୍ର ଆସନ କରିବା ଫଳରେ। ଏଥିରେ ଆମର ଆଣ୍ଠୁ, ଜଙ୍ଘ, ଆମ ଯେଉଁ ପେଣ୍ଡା ଅଛି ଏବଂ ପାଦ, ଏଥିରେ ଯେଉଁ ଦର୍ଦ ରହୁଛି ସେ ଦର୍ଦ ବି ଦୂର ହେବ। ଆଉ ବିଶେଷ କରି ଆମର ଯେଉଁ ପିଲାମାନଙ୍କର ଉଚ୍ଚତା ବଢ଼ୁନି ଏଥିରେ ଆମର ଉଚ୍ଚତା ମଧ୍ୟ ବଢ଼ିପାରିବ। କାରଣ ଆମର ମେରୁଦଣ୍ଡ ଯେତେ ଫ୍ଲେକ୍ସିବୁଲ ରହିବ ଆମ ସାରା ଶରୀରକୁ ସ୍ନାୟୁଗୁଡ଼ିକ ମେରୁଦଣ୍ଡରୁ ହିଁ ପ୍ରବାହିତ ହୋଇଛନ୍ତି। ତେଣୁ ଆମେ ବିଶେଷ ଭାବରେ ଏଇ ଅର୍ଦ୍ଧଚନ୍ଦ୍ରାସନ କରି ଆମର ଆସନ ଦ୍ୱାରା ମେରୁଦଣ୍ଡକୁ ଆମେ ଫ୍ଲେକ୍ସିବୁଲ କରିବା, ନମନୀୟ କରିବା, ଫଳରେ ଆମର ସାରା ଶରୀରରେ ସମସ୍ତ ସ୍ନାୟୁଗୁଡ଼ିକ ଠିକ୍ ଭାବରେ କାମ କରିପାରିବ। ଆଉ ମୁଁ ତ କହିଲି ଆମର ଅନ୍ତନାଳୀ ଟାଣି ହେବା ଫଳରେ ଆମର ଯେତେ ମଇଳା ଭିତରେ ଥିବ ସେଗୁଡ଼ିକ ଅତି ସହଜରେ ବାହାରିଯିବ। କାରଣ ଯଦି ଶରୀର ଭିତରେ ଆମର ମଇଳା ବାହାରିଲାନି ତାହେଲେ କ'ଣ ହେବ ନା କବ୍ଜ ଯେଉଁଟା ଆମେ କହୁଛେ ଦୂର ନହେଲେ, ଆମର କାଷ୍ଠକାଠିନ୍ୟ ହେଲେ, କନଷ୍ଟିପେସନ୍ ହେଲେ ଆମର କ'ଣ ହେବ ନା ଆମର ବିଭିନ୍ନ ପ୍ରକାର ଗ୍ୟାସ୍ ଉତ୍ପନ୍ନ ହେବ ପେଟ ଭିତରେ। ତେଣୁ ଆପଣ ସକାଳୁ ଉଠି ଖାଲି ପେଟରେ ଟିକେ ଉଷୁମ ପାଣି ଗୋଟେ ଗ୍ଲାସ୍ ଖଣ୍ଡେ ପିଇଦେବେ, ତାପରେ ଆପଣ ଅର୍ଦ୍ଧଚନ୍ଦ୍ରାସନ ଦୁଇଥର ଖଣ୍ଡେ କରିଦେବେ, ଥରେ ଡାହାଣକୁ ଥରେ ବାଁକୁ ପୁଣି ଥରେ ଡାହାଣକୁ ବାଁକୁ, ଏମିତି ଦୁଇଥର ଆପଣ କରିଦେବେ। ଦେଖିବେ ଦୁଇଟି ରାଉଣ୍ଡ ଅର୍ଦ୍ଧଚନ୍ଦ୍ରାସନ କଲା ପରେ ଆପଣଙ୍କର ମୋସନ ଏକଦମ୍ ଠିକ୍ ରହିବ ଏବଂ ଆପଣଙ୍କର ଯେତେବେଳେ ମଇଳାଗୁଡ଼ିକ ଠିକ୍ ବାହାରିଯିବ, କୋଷ୍ଠକାଠିନ୍ୟ ଦୂର ହୋଇଯିବ। ଆପଣ ୟାପରେ ଯେତେ ପ୍ରକାର ଆସନ କରିବେ, ଯେତେ ପ୍ରକାର ଏକ୍ସରସାଇଜ୍ କରିବେ, ଏପରିକି ସାରା ଦିନର ଦୈନନ୍ଦିନ କାର୍ଯ୍ୟକ୍ରମ ଆପଣ ଠିକ୍ ଭାବେ କରିପାରିବେ ଏବଂ ଆପଣ ଆନନ୍ଦରେ ରହିପାରିବେ, ଖୁସି ରହିପାରିବେ। ତେଣୁ ବିଶେଷ କରି ପିଲାମାନଙ୍କୁ ଏଇ ଆସନଟି କରାନ୍ତୁ, ଅର୍ଦ୍ଧଚନ୍ଦ୍ରାସନ, ଫଳରେ ସେମାନଙ୍କର ଛାତି ଚଉଡ଼ା ହେବା ସହିତ ସେମାନଙ୍କର ଉଚ୍ଚତା ମଧ୍ୟ ବୃଦ୍ଧିପ୍ରାପ୍ତ ହେବ। ବହୁତ ସୁନ୍ଦର ଆସନ ଅର୍ଦ୍ଧଚନ୍ଦ୍ରାସନ, ଆକୁ ଆମେ ନିୟମିତ ଭାବେ ଅଭ୍ୟାସ କଲେ ଆନନ୍ଦରେ ରହିପାରିବା ଏବଂ ସୁସ୍ଥରେ ବି ରହିପାରିବା। ଆପଣମାନେ ଜାଣିଛନ୍ତି ଆମେ ଯେତେ ଗୁଡ଼ିଏ ଆସନ ସବୁ ଅଛି ବିଭିନ୍ନ ଜୀବଜନ୍ତୁଙ୍କ ନାଁରେ ଅଛି ଏବଂ ବିଭିନ୍ନ ମୁନି ଋଷିଙ୍କ ନାଁରେ ମଧ୍ୟ କେତେ ଗୁଡ଼ିଏ ଆସନ ରଖାଯାଇଅଛି। ଜଣେ ଋଷି ଥିଲେ ମତ୍ସ୍ୟେନ୍ଦ୍ରନାଥ, ଋଷି ମତ୍ସ୍ୟେନ୍ଦ୍ରନାଥ ଗୋଟିଏ ଆସନରେ ତାଙ୍କର ସାଧନା କରୁଥିଲେ ଏବଂ ସେଇ ଆସନଟି ନାଁ ହେଉଛି ମତ୍ସ୍ୟେନ୍ଦ୍ରାସନ। ତେଣୁ ଏଇ ମତ୍ସ୍ୟେନ୍ଦ୍ରାସନକୁ ଆମେ ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ ଏବଂ ପୂର୍ଣ୍ଣ ମତ୍ସ୍ୟେନ୍ଦ୍ରାସନ ଉପରେ ଦୁଇଟି ଆସନ ଆମେ କରିପାରିବା। ଆମେ ଏବେ ଏଇ ଆସନଟି ବସିବା ଆସନ, ମତ୍ସ୍ୟେନ୍ଦ୍ର ଋଷି ବସିକି ଆସନ ଉପରେ ତାଙ୍କର ସାଧନା କରୁଥିଲେ। ତେଣୁ ଆମେ ଏବେ ଏଇ ମତ୍ସ୍ୟେନ୍ଦ୍ରାସନ, ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ କରିବାକୁ ଯିବା। ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ କରେଇବେ ଆମର ଭଉଣୀ ପ୍ରଜ୍ଞା, ଆମର ସାଧିକା, ଯୋଗ ସାଧିକା। ଏବେ ଭଉଣୀ ପ୍ରଜ୍ଞା ଏଇ ମତ୍ସ୍ୟେନ୍ଦ୍ରାସନ କରିବା ପାଇଁ ଦୁଇ ଗୋଡ଼କୁ ସିଧା କରିକି ଆସନ ଉପରେ ବସନ୍ତୁ। ଦୁଇ ଗୋଡ଼ ସିଧା ରହିଲା, ପ୍ରଥମେ ଡାହାଣ ଗୋଡ଼କୁ ଆଗ ଭାଙ୍ଗିକିରି ବାଁ ଗୋଡ଼ ତଳ ବାଟେ ପାଦଟିକୁ ନେଇ ବାଁ ନିତମ୍ବ ପାଖରେ ରଖନ୍ତୁ। ତାପରେ ଡାହାଣ ଗୋଡ଼ଟିକୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ ଏବଂ ଡାହାଣ ଗୋଡ଼ର ପାଦକୁ ବାଁ ଜଙ୍ଘ ପାଖରେ ରଖିବେ, ଆଣ୍ଠୁ ପାଖାପାଖି ରଖିବେ, ପାଦ ପୁରା ଆସନ ଉପରେ ଲାଗି ରହିବ। ଏଠି ଟିକେ ଧ୍ୟାନ ଦେବେ,
ଯେ ଯେତେବେଳେ ଆମେ ବାଁ ପାଦଟିକୁ ଡାହାଣ ଆଣ୍ଠୁର ବାହାର ପଟେ ଆସନ ଉପରେ ରଖୁଛେ, ପୁରା ପାଦ ଆସନ ଉପରେ ରଖୁଛେ, ସେତେବେଳେ ଆମର ପାଦର ଆଙ୍ଗୁଠି ଆଣ୍ଠୁ ବାହାରକୁ ବାହାରିବନି, ଆଣ୍ଠୁ ସିଧା ଆଙ୍ଗୁଠି ଗୁଡ଼ିକ ରହିବ। ଏବଂ ଦୁଇ ହାତରେ ପ୍ରଥମେ ବାଁ ଆଣ୍ଠୁକୁ ଧରିକି ରଖିବେ, ଟିକେ ଆଗ ଏକ୍ସରସାଇଜ୍ ଭଳି କରିବେ। ଯାହା ନୂଆ କରୁଥିବେ ସେମାନେ କ'ଣ କରିବେ, ଆଣ୍ଠୁକୁ ଛାତିରେ ଲଗେଇବେ, ପୁଣି ଟିକେ ଢିଲା କରିବେ, ଟିକେ ଭଉଣୀ ତାକୁ ଅଭ୍ୟାସ କରନ୍ତୁ, ଟିକେ ଟାଇଟ୍ କରିବେ, ପୁଣି ଢିଲା ଟିକେ କରିଦେବେ, ପୁଣି ଟିକେ ଟାଇଟ୍ କରିବେ, ଢିଲା କରିବେ, ଆଣ୍ଠୁ ଟିକେ ଏକ୍ସରସାଇଜ୍ ଭଳିଆ କରିଦେବେ। ବର୍ତ୍ତମାନ ଆମେ ଆସନ କରିବା ପାଇଁ ଯିବା, ଅର୍ଦ୍ଧମଚ୍ଛନ୍ଦ୍ର ଆସନ। ଏଥିରେ ଦେଖନ୍ତୁ ମେରୁଦଣ୍ଡ ଜନିତ ସମସ୍ତ ଦୋଷ ଦୂର ହେବ। କାହିଁକି ନା ଆମେ ଯେତେବେଳେ ଆମର ଏଠି ଗୋଟେ ସାଇଡ଼କୁ ବୁଲିକି କରିବା, ଆମର ମେରୁଦଣ୍ଡର ସମସ୍ତ ଦୋଷ ଦୂର ହେବ। ତାହେଲେ ଦେଖନ୍ତୁ ବର୍ତ୍ତମାନ ଭଉଣୀ କରିବାକୁ ଯାଉଛନ୍ତି, ଏବେ ଡାହାଣ ହାତକୁ ସିଧା କରନ୍ତୁ ଏବଂ ତାକୁ ବାଁ ଆଣ୍ଠୁର ଆଉ ଛାତିର ଭିତର ପାଖେ ନେଇ ବାହାରକୁ ନିଅନ୍ତୁ, ଯେମିତିକି ଡାହାଣ ହାତରେ ଆପଣଙ୍କର ବାଁ ଗୋଡ଼ର ପାଦକୁ ଧରିବେ। ଅତି ସୁନ୍ଦର ଭାବେ ଦେଖନ୍ତୁ ରଖିଛନ୍ତି ସେ କେମିତି, ଡାହାଣ ଆଣ୍ଠୁର ବାହାର ପଟେ ନେଇଛନ୍ତି, ଆଣ୍ଠୁଟି ଛାତି ସହିତ ଲାଗି ରହିଛି ଏବଂ ଡାହାଣ ହାତର ପାପୁଲିରେ ସେ ବାଁ ହାତର ପାଦକୁ ଧରିଛନ୍ତି ଏବଂ ବାଁ ହାତ ଧୀରେ ଧୀରେ ପିଠି ପଛପଟକୁ ନେଇଯିବେ, ମୁଣ୍ଡକୁ ଧୀରେ ଧୀରେ ବାଁ ଆଡ଼କୁ ବୁଲାନ୍ତୁ ଏବଂ ଥୋଡ଼ିକୁ ବାଁର କାନ୍ଧ ଉପରେ ରଖନ୍ତୁ। ଯେତେ ଅଧିକ ପଛକୁ ମୁଣ୍ଡକୁ ବୁଲେଇକି ନେଇପାରିବେ। ଏ ମୁଣ୍ଡକୁ ପଛକୁ ବୁଲେଇକି ରଖିବା ଦ୍ୱାରା ଆମର ସବୁଠୁ ବଡ଼ ଲାଭ ମିଳିବ, ମାଇଗ୍ରେନ୍ ଯେଉଁମାନଙ୍କର ହେଉଛି, ଶିର ଦର୍ଦ ହେଉଛି, ଏଗୁଡ଼ିକ ଆପଣଙ୍କର ଦୂର ହେବ। ବିଭିନ୍ନ ପ୍ରକାର ମୁଣ୍ଡର ଯେଉଁ ଦୋଷ ଅଛି, ବିଶେଷ କରି ମାଇଗ୍ରେନ୍ ଯେଉଁ ଅଧକପାଳି ହେଉଛି ବା ଶିର ଦର୍ଦ ବେଳେବେଳେ ମୁଣ୍ଡ ବିନ୍ଧୁଛି, ସେଥିରେ ଦୂର ହେବ। କଣ୍ଠ ପାଖ ମଧ୍ୟ ଏଥିରେ ପ୍ରଭାବିତ ହେବ, ଆମର ବେକ ପାଖରେ ଯେଉଁ ଅଛି ସେଇଠି ପ୍ରଭାବିତ ହେବ। ମହିଳାମାନଙ୍କ ପାଇଁ ମଧ୍ୟ ଏଇଠି ବହୁତ ସୁନ୍ଦର ଗୋଟିଏ ଆସନ, ଯାହାକି ସେମାନଙ୍କର ମାସିକ ଧର୍ମ ନିୟନ୍ତ୍ରିତ ହୋଇଥାଏ ଅର୍ଦ୍ଧମଚ୍ଛନ୍ଦ୍ର ଆସନ ଦ୍ୱାରା। ଆଉ ସବୁଠୁ ବେଶୀ ଲାଭ ମିଳିବ ଆମର ମଧୁମେହ ରୋଗୀମାନଙ୍କ ପାଇଁ, କାରଣ ଏଇଟାକୁ ଆମେ ମୋଡ଼ି ହେଇକି ରହିଲା ଫଳରେ ଆମର ପାନକ୍ରିଆସ ଆକ୍ଟିଭ ହୋଇଥାଏ ଏବଂ ସେଥିରୁ ଇନ୍ସୁଲିନ୍ ସିକ୍ରେସନ ହୋଇଥାଏ, ଫଳରେ ଆମର ଶରୀରର ଗ୍ଲୁକୋଜ୍ ବା ସୁଗାର ନିୟନ୍ତ୍ରଣକୁ ଆସିଥାଏ ଏବଂ ଡାଇବେଟିକ୍ କଣ୍ଟ୍ରୋଲ ହୋଇଥାଏ। ତେଣୁ ମଧୁମେହ ଯେଉଁମାନେ ବନ୍ଧୁମାନେ ଦେଖୁଥିବେ ମଧୁମେହ ରୋଗୀମାନେ, ସେମାନେ ମଚ୍ଛେନ୍ଦ୍ରାସନକୁ ଅଭ୍ୟାସ କରିବେ ଅର୍ଦ୍ଧମଚ୍ଛେନ୍ଦ୍ରାସନକୁ। ବର୍ତ୍ତମାନ ଆମେ ଧୀରେ ଧୀରେ ଫେରି ଆସିବା, ଆପଣଙ୍କର ବାଁ ହାତ ଧୀରେ ଧୀରେ ପଛଆଡ଼ୁ ଫେରାଇ ଆଣନ୍ତୁ, ଡାହାଣ ହାତ ପାଦ ପାଖରୁ ଫେରାଇ ନିଅନ୍ତୁ ଯେମିତି ଆଣିଥିଲେ ସେମିତି ଆଗକୁ, ଏବଂ ବାଁ ଗୋଡ଼କୁ ସିଧା କରିଦିଅନ୍ତୁ, ଡାହାଣ ଗୋଡ଼ ବି ସିଧା କରିଦିଅନ୍ତୁ, ଦୁଇ ଗୋଡ଼କୁ ସିଧା କରନ୍ତୁ, ଆସନ ପଛପଟେ ହାତ ରଖନ୍ତୁ, ବିଶ୍ରାମ କରନ୍ତୁ। ଆମେ ବର୍ତ୍ତମାନ ଏହି ଆସନଟିକୁ ଅନ୍ୟ ପାଖେ କରିବା, ଅର୍ଦ୍ଧମଚ୍ଛନ୍ଦ୍ର ଆସନ। ବର୍ତ୍ତମାନ ଦୁଇ ଗୋଡ଼ ସିଧା କରନ୍ତୁ, ବାଁ ଗୋଡ଼କୁ ଭାଙ୍ଗି ଡାହାଣ ପାଦ ଡାହାଣ ଗୋଡ଼ ତଳେ ବାହାରକୁ ନିଅନ୍ତୁ, ପାଦକୁ ଆପଣଙ୍କର ନିତମ୍ବ ପାଖକୁ ନେଇଯାଆନ୍ତୁ, ଡାହାଣ ନିତମ୍ବ ପାଖକୁ, ଏବଂ ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ, ଡାହାଣ ଗୋଡ଼କୁ ଆପଣଙ୍କର ବାଁ ଆଣ୍ଠୁ ପାଖକୁ ନିଅନ୍ତୁ। ଏମିତି ପାଦକୁ ଆସନ ଉପରେ ସମାନ କରି ରଖିବେ ଯେମିତିକି ଆପଣଙ୍କର ଡାହାଣ ଗୋଡ଼ର ଆଙ୍ଗୁଠି ବାଁ ଆଣ୍ଠୁ ବାହାରକୁ ବାହାରିବନି। ଦୁଇ ହାତରେ ଟିକେ ଆଣ୍ଠୁକୁ ଧରିକି ଟିକେ ଆଣ୍ଠୁକୁ ଦେହସ୍ଥ ଲଗାନ୍ତୁ, ପୁଣି ଟାଣନ୍ତୁ। ଏବେ ଡାହାଣ ଏବେ ଆମର ଆପଣଙ୍କର ବାମ ହାତକୁ ଛାତି ଆଉ ଆଣ୍ଠୁ ମଝିରେ ଡାହାଣ ପଟକୁ ନେଇଯାଆନ୍ତୁ ଏବଂ ବୁଲେଇକି ଆଣି ବାମ ପାଦର ଆପଣଙ୍କର ବାମ ହାତକୁ ଡାହାଣ ପାଦକୁ ଧରନ୍ତୁ, ଡାହାଣ ଗୋଡ଼ର ପାଦକୁ ଧରିବେ ଏବଂ ଡାହାଣ ହାତକୁ ପିଠି ପଟକୁ ନେଇଯାଆନ୍ତୁ, ପିଠି ଉପରେ ତାକୁ ଲଗେଇ ରଖନ୍ତୁ। କେତେ ସୁନ୍ଦର ପୋଜିସନ, ମୁଣ୍ଡକୁ ପୁରା ଡାହାଣକୁ ବୁଲେଇବେ, ଥୋଡ଼ି ପୁରା ଡାହାଣ କାନ୍ଧ ଉପରେ ଲାଗିବ, ଏଥିରେ ଆପଣଙ୍କର ଫୁସ୍ଫୁସ୍ ଆଉ ହୃଦୟ ପ୍ରଭାବିତ ହେବ ଏବଂ ପେଟର ସମସ୍ତ ଦୋଷ ଦୂର ହେବ। ଏଥିରେ ବହୁତ ସୁନ୍ଦର ଆସନ ଅର୍ଦ୍ଧମଚ୍ଛେନ୍ଦ୍ର ଆସନ। ଧୀରେ ଧୀରେ ଫେରି ଆସନ୍ତୁ, ଶ୍ୱାସ ଛାଡ଼ି ଶ୍ୱାସ ଭରିକି ଆପଣ ବୁଲିବେ ଆଉ ଶ୍ୱାସ ଛାଡ଼ିକି ଫେରିବେ। ଧୀରେ ଧୀରେ ବାଁ ହାତ ଫେରେଇ ନେବେ,
डाण हाथ को पछआड़ फेर आणवे आग आड़ को दिगोड़ को सीधा करेंगे विश्राम करेंगे। तेणु जितेबाला गोटे पट को बुलूंट से श्वास को भरिकी जी आरला बेले श्वास को छाड़ी आसवे तो मन रखि था अर्धमच्छेद्रासन कले मेरुदंड आमर प्रभावित हवा सहित माइग्रेन दूर हे महिला मानक मासिक धर्म ठीक भाव हो पार पानक्रिया आक्टिव हा फल डायबेटिक रोग दूर हो पार एवं पेटर समस्त दोष दूर हवा सहित आम फुसफुस और हृदय संपूर्ण आक्टिव रभावित हो पार के लाभ मिलू ये जो अर्धमच्छेद आसन रु आप अभ्यास करूँ आनंद रुंतु सुस्थ रुंतु आसन प्राणायाम सहित आमर विभिन्न प्रकार हस्तमुद्रा अच्छी जोगुड़िक जोगरे निहाती प्रजुज्य होइथाय कारण मुद्रा गुड़िक आम को बेले बेले बेसी उपशम देइथाय बेसी लाभ मिलिथाय मुद्रारु आपण मानको आमे आगरु केते गुड़िए मुद्रा बतेइछु आज आम आपण मानको पृथ्वी मुद्रा सूर्य मुद्रा जल मुद्रा बा वरुण मुद्रा सहित जल विनाशिनी मुद्रा विषय कहवा आपण देखु आमर जो पांचटी आंगुठी अच्छी से जो अनामिका आंगुठी रिंग फिंगर से पृथ्वी तत्व एवं ता सहित वृद्धा आंगुठी की जब लगे रखा आन आंगुठी सीधा रखा मान आमर जो अनामिका आंगुठी बा रिंग फिंगर सहित वृद्धा आंगुठी थम को टच करवा तार टीप को लगे नख टच करे टीप दीटा लगे तीन आंगुठी सीधा रखिए सही आमर पृथ्वी मुद्रा। पृथ्वी मुद्रा कले आमर जिते प्रकार विटामिन जनित अभाव अच्छी डाक्टर कहते हैं विटामिन कमी जाए विटामिन ए बी सी डी जहाँ भी खातु विभिन्न प्रकार फलमूल विभिन्न प्रकार खाद्य खाइले आपण मानक विटामिन मिल आपण तेणु एक पृथ्वी मुद्रा करके देहात आंठू पर रखिए तीन आंगुठी सीधा रवल आपणकर वृद्धा आंगुठी सहित अनामिका आंगुठी को लगे रखिए तेला पृथ्वी मुद्रा या अति कम आपण अधघंटे 20 मिनिट्रु अधघंटे समय बा 45 मिनिट समय करके रखिए देखिए आपणकर जिते प्रकार विटामिन जनित प्रोब्लेम अच्छी जो मैंने दुर्बलिया लोक से अभ्यास करेंगे जो रक्तहीनता अच्छी से अभ्यास करेंगे ताफल देखिए विटामिन शरीर ठीक मात्रा प्रवाहित होगा सहित रक्त संचालन ठीक हो पार एवं से आंगुठी को अर्थात अनामिक आंगुठी मोड़ी दिंतु वृद्धा आंगुठी मूले लगे दिंतु मोड़ी आउ वृद्धा आंगुठी से आंगुठी चापिकी रखत अनामिका आंगुठी को पूरा चापिकी रखिए हाथ आंठू पर रखिए ये हूँ सूर्य मुद्रा आपड़ जानते सूर्य सकल शक्तिर आधार एवं सूर्य कौन करती ना आमर जो बेसी पानी थाए जल थाए किरण टाणिकी नहीं जाती तेणु जिते आम देह चर्बी बढ़ी जाए अधिक अर्थात मोटापा आम हो जाए तो आप सूर्य मुद्रा करेंगे आप मोटापा कम देहर चर्बी ह्रास हो तेणु देहर चर्बी को ह्रास करने चर्बी को कमाई एटा बढ़िया मुद्रा मोटापा लोक मैंने जो मैंने अच्छा ओबिसीटी बढ़ी जाने सूर्य मुद्रा करेंगे किंतु मन रखु ये मुद्रा को 10 मिनिट्रु अधिक करेंगे आप देख सका आम कौन खरार बाहर बुली पारे विटामिन डी आम देह को आस कितने खरा प्रखर हो जाए आप सूर्यकिरण बुलेन आपंकर शक्तिहीन हो जाए बेसी सूर्यकिरण आप बुलेबे तेणु ठीक सेमती सूर्य मुद्रा बहुत लाभकारी चर्बी कमेपी मोटापा कमेपी कितु 10 मिनिट रु अधिक समय करेन विशेषकर जो मान हाई बीपी अच्छी उच्च रक्तचाप अच्छी से मैंने ये मुद्रा को 5-10 मिनिट भितर ही करेंगे बहुत लाभकारी मोटापा लोक निश्चय करेंगे देह को चर्बी को कमेपी सूर्य मुद्रा द्वारा तेणु आम आप दुईटी बतेलु प्रथम टीप अग्रभाग को लगे से पृथ्वी मुद्रा अनामिका एवं आपणकर वृद्धांगुली को मोड़ी जदि चापिकी रखिए सीटा सूर्य मुद्रा। पृथ्वी मुद्रा रे ओजन बढ़िब शरीर को शक्ति आसीबो रक्त संचालन अधिक हेब चर्बी शरीर भितर को आसीबो किंतु सूर्य मुद्रा कला माने आपणकर देहरु चर्बी ह्रास हेब आप मोटापा कमिब मु आउ थरे आमर प्रज्ञा भणी को कहूँ से आपण को प्रथम पृथ्वी मुद्रा टी प्रदर्शन करेंगे देखते कैसे सुंदर भाव रखिंट आपणकर अनामिका आंगुठी रिंग फिंगर सहित वृद्धा आंगुठी थम को टच कर रखुंट आपड़ जेकोसी आसन में बसतु आप तले बसिक आसन कर बसतु सीधा आसन सुखासन इनिफ आप चौकी खट उपर बसिकार मुद्रा गुड़ी तेणु ये आमर पृथ्वी मुद्रा ताको मोड़ी दिंतु से अनामिका आंगुठी को चापी दिंतु वृद्धा आंगुठी चापिकी
ସେ ଅନାମିକା ଅଙ୍ଗୁଠି ଅଗ୍ରଭାଗ ବୁଦ୍ଧାଙ୍ଗୁଳି ମୂଳେ ଲଗେଇକି ଚାପନ୍ତୁ ଏବଂ ତିନି ଆଙ୍ଗୁଠି ସିଧା ରହିବ। ଆପଣଙ୍କର ତର୍ଜନୀ, ମଧ୍ୟମା ଏବଂ କନିଷ୍ଠ ଆଙ୍ଗୁଠି ସିଧା ରହିବ। ହାତ ପୁଣି ପାପୁଲିର ତଳଭାଗ ଆଣ୍ଠୁ ଉପରେ ରଖନ୍ତୁ ଏବଂ ସିଧା ଆରାମସେ ବସିବେ। ଆପଣ ଟିଭି ଦେଖିଲା ବେଳେ, ଆପଣ ବନ୍ଧୁଙ୍କ ସହିତ କଥା ହେଲା ବେଳେ, ଆପଣଙ୍କର ଯେତେବେଳେ ଲିଜର୍ ଟାଇମ୍ ପାଉଛନ୍ତି, ଇଭିନ୍ ଇଫ୍ ଅଫିସରେ ବେଳେବେଳେ କାମ କରି ଆପଣ ବୋର୍ ହୋଇଗଲେ, ଏ ମୁଦ୍ରାଗୁଡ଼ିକ ଅଭ୍ୟାସ କରନ୍ତୁ। ଯାହାକୁ ଯେଉଁ ମୁଦ୍ରା ଦରକାର ସେ ମୁଦ୍ରା ଅନୁସାରେ କଲେ ଆପଣ ଦେଖିବେ ଆପଣ ଆନନ୍ଦରେ ରହିବେ ଆଉ ସୁସ୍ଥରେ ବି ରହିବେ। ଆପଣ ଆଉ ଗୋଟିଏ ମୁଦ୍ରା ଆମେ ବତାଉଛୁ, ସେଠି ଜଳ ମୁଦ୍ରା ବା ବରୁଣ ମୁଦ୍ରା କୁହାଯାଏ। ଆମର ଯେଉଁ ଛୋଟ ଆଙ୍ଗୁଠି ଅଛି, କନିଷ୍ଠ ଆଙ୍ଗୁଠି, ରିଙ୍ଗ, ସ୍ମଲ୍ ଫିଙ୍ଗର, ସ୍ମଲ୍ ଫିଙ୍ଗରଟି ହେଉଛି ଆମର ବରୁଣ ବା ଜଳ। ତେଣୁ ବୃଦ୍ଧାଙ୍ଗୁଳିର ଅଗ୍ରଭାଗକୁ କନିଷ୍ଠ ଆଙ୍ଗୁଠିର ଅଗ୍ରଭାଗ ଲଗେଇଲେ ଏଠି ଜଳ ମୁଦ୍ରା। ଜଳ ମୁଦ୍ରା କଲେ ଶରୀର ଭିତରେ ଯେଉଁ ଜଳ ଅଂଶ କମିଯାଉଛି, ଜଳୀୟ ଅଂଶ କମିଯାଉଛି, ଅର୍ଥାତ୍ ଶରୀର ବେଳେବେଳେ ଆମକୁ ଦେଖିବେ ଟିକିଏ ଶୁଖିଲା ଶୁଖିଲା ଲାଗୁଛି, ସ୍କିନ୍ ଡିଜିଜ୍ ରହୁଛି, ଅଧିକାଂଶ ଲୋକମାନେ ଦେଖିବେ ଚର୍ମ ଗୁଡ଼ାକ ଟିକିଏ ମାଛ କାତି ଭଳିଆ ହେଇଥିବ, ଏଇଭଳି ଯେଉଁମାନଙ୍କର ରହୁଛି ସ୍କିନ୍ ଡିଜିଜ୍ ଟାଇପ୍ର, ଏଇ ଯେଉଁ ଜଳମୁଦ୍ରା କଲେ ଜଳ ଶରୀର ଭିତରେ ଥିବା ଜଳୀୟ ଅଂଶ, କାରଣ ଆମ ଶରୀରଟା ପ୍ରାୟ ଅଧିକାଂଶ 70% ଜଳ, ତେଣୁ ଆମେ ଜଳ ଅଂଶ ଯଦି କମିଯାଏ ତାହେଲେ ଆମକୁ ବହୁତ ଅସୁବିଧା ହେବ। ତେଣୁ ଜଳ ଅଂଶକୁ ବାଲାନ୍ସ କରିବା ପାଇଁ ଏଇଟା ହେଲା ଜଳମୁଦ୍ରା। ଏଇ ଯେଉଁ ଛୋଟ ଆଙ୍ଗୁଠିକୁ, କନିଷ୍ଠ ଆଙ୍ଗୁଠିକୁ, ସ୍ମଲ୍ ଫିଙ୍ଗରକୁ ଆପଣଙ୍କର ବୃଦ୍ଧାଙ୍ଗୁଳି ମୂଳେ ଲଗାନ୍ତୁ, ଆଉ ବୃଦ୍ଧାଙ୍ଗୁଳି ତାକୁ ଚାପିକି ରଖନ୍ତୁ କନିଷ୍ଠ ଆଙ୍ଗୁଠିକୁ, ଆଉ ଯେଉଁ ଆର ତିନି ଆଙ୍ଗୁଠି ମିଶେଇକି ସିଧା ରଖନ୍ତୁ, ତର୍ଜନୀ, ମଧ୍ୟମା ଏବଂ ଅନାମିକା, ଏଇ ତିନିଟାକୁ ସିଧା ରଖନ୍ତୁ। ଏଇଟା ହେଉଛି କ'ଣ ନା ଆମର ଜଳ ନିବାରିଣୀ ମୁଦ୍ରା। ଏଇ ଯେଉଁ ମୁଦ୍ରା ଦେଖୁଛନ୍ତି ଭଉଣୀ ପ୍ରଜ୍ଞା ଆମର ଆପଣମାନଙ୍କୁ ପ୍ରଦର୍ଶନ କରୁଛନ୍ତି, ବୃଦ୍ଧା ଆଙ୍ଗୁଳିରେ ଆପଣ କନିଷ୍ଠ ଆଙ୍ଗୁଠିକୁ, କାଣି ଆଙ୍ଗୁଠିକୁ ଚାପିକି ରଖିଛନ୍ତି ବୁଢ଼ା ଆଙ୍ଗୁଠିରେ, ସ୍ମଲ୍ ଫିଙ୍ଗରକୁ ରିଙ୍ଗ ଆମର ଥମ୍ରେ ଚାପିକି ରଖିଲେ ଏବଂ ତାକୁ ଆଣ୍ଠୁ ଉପରେ ରଖିବେ ଏବଂ ଏଇ ମୁଦ୍ରା ଗୁଡ଼ିକୁ, ଜଳ ମୁଦ୍ରା ଆଉ ଆପଣଙ୍କର ଜଳ ନିବାରଣ ମୁଦ୍ରାକୁ ଆପଣ 30 ମିନିଟ୍ରୁ ଅଧିକ କରିପାରିବେ। କେବଳ ସୂର୍ଯ୍ୟ ମୁଦ୍ରାକୁ ଆପଣ 10 ମିନିଟ୍ରୁ ଅଧିକ କରିବେନି, ତାକୁ ଛାଡ଼ିଦେଲେ ଅନ୍ୟ ମୁଦ୍ରା ଗୁଡ଼ିକୁ ଆପଣ 30 ମିନିଟ୍ରୁ ଅଧିକ କରିପାରିବେ। ଜଳ ନିବାରିଣୀ ମୁଦ୍ରା ହେଲା ଆପଣଙ୍କର ବେଳେବେଳେ ଆଣ୍ଠୁରେ ପାଣି ଜମିଯାଏ, ଛାତିରେ ପାଣି ଜମିଯାଏ, ପେଟରେ ପାଣି ଜମିଯାଏ, ତ ଜଳ ଉଦରି ଯାହାକୁ ଆମେ କହୁଛେ, ତ ଜଳ ନିବାରିଣୀ ମୁଦ୍ରା କଲେ ଆପଣ ଜଳ କମିବ, ଜଳ ନିବାରଣ ହେବ। ଆପଣ ବିଶ୍ୱାସ କରନ୍ତୁ ଜଣଙ୍କୁ ଜଳ ମୁଦ୍ରା ତାକୁ ବତେଇବା ଫଳରେ ତାଙ୍କର ପେଟରେ ବହୁତ ପାଣି ଜମିଥିଲା ଏବଂ ତାହା ଝାଡ଼ା ପରିସା ଦେଇକି ବହୁତ ବାହାରିଗଲା। ଆମେ ପ୍ରାକ୍ଟିକାଲ ଦେଖିଛୁ ଏଇ ସବୁ ଜିନିଷ କେତେ ଘଟିଛି, ତେଣୁ ଆପଣମାନେ ଏଇ ଯେଉଁ ଜଳ ମୁଦ୍ରାକୁ କରନ୍ତୁ, ଫଳରେ ଆପଣଙ୍କର ଜଳ ଶରୀରରେ ଯେଉଁ କମିଯାଉଛି ତାହା ଆପଣଙ୍କର ଠିକ୍ ଭାବେ ଆସିପାରିବ ଏବଂ ଜଳ ଯଦି ବଢ଼ିଯାଉଛି ଆପଣ ଶରୀର ଭିତରେ ତାକୁ କମେଇବା ପାଇଁ ଆପଣ ଜଳ ନିବାରିଣୀ ମୁଦ୍ରା କରନ୍ତୁ। ଯଦି ଆପଣ ଦେହରେ ପାଣି ଜମିଯାଉଛି କେଉଁଠି, ଜଳ ନିବାରିଣୀ ମୁଦ୍ରା କରନ୍ତୁ। ବିଶେଷ କରି ଆପଣଙ୍କ ଯେଉଁମାନଙ୍କର କିଡ଼ନୀ କାମ ଠିକ୍ କରୁନି, କିଡ଼ନୀ ରୋଗୀମାନେ, ସେମାନେ ଜଳ ନିବାରିଣୀ ମୁଦ୍ରା କରନ୍ତୁ, ଦେଖିବେ ସେମାନେ ଠିକ୍ ରହିବେ, ତାଙ୍କ ଶରୀର ସୁସ୍ଥ ରହିବ, ସେମାନେ ଆନନ୍ଦରେ ଜୀବନଯାପନ କରିପାରିବେ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛେ। ଓଂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦ୍ୟଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଂ ଶାନ୍ତି ଶାନ୍ତି ଶାନ୍ତି। ଓଂ ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।